ପାଟଣା ଚିନାମାଳି ପୋଷିରେ ବିଜେଡ଼ିର କର୍ମୀ ସମ୍ମିଳନୀ। ନମସ୍କାର, ଜୟ ମାତାରାଣୀ। କେଡ଼ି ନିଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ପାଟନା ବ୍ଲକ ଚିନାମାଳି ପୋଷି ପଞ୍ଚାୟତ ସ୍ତରୀୟ ବିଜେଡ଼ି କର୍ମୀ ସମ୍ମିଳନୀ ପଞ୍ଚାୟତ ସଭାପତି ରାଘବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବିଜେଡ଼ି କର୍ମୀ ଗୁଳକ ନାୟକ, ଦିଲୀପ ମହାନ୍ତ, ପ୍ରଦୀପ ନାୟକ, ଶରତ ଗିରି, ଯୋଗେନ୍ଦ୍ର ମହାରଣା ସମେତ ପାଞ୍ଚଟି ଗ୍ରାମରୁ ଶତାଧିକ ବିଜେଡ଼ି କର୍ମୀ ବୈଠକରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍, ଓଡ଼ିଆ।